ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା ଗସାଗୁ ଓ ଲସାଗୁ। ଗସାଗୁର ଅର୍ଥ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ। କ'ଣ ବୁଝିଲ? ଗରିଷ୍ଠ ସାଧାରଣ ଗୁଣନୀୟକ। ଆଉ ଆକୁ ଜାଣିବା ପାଇଁ, ଆକୁ ସଲ୍ଭ କରିବା ପାଇଁ କ'ଣ ପ୍ରଥମେ ଆମର ଦରକାର? ଗୁଣନୀୟକ ଆଉ ଗୁଣିତକ। ଯେହେତୁ ଆଜି ଆମର ଏଇଟା ଫାଷ୍ଟ ବ୍ଲଗ୍, ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବି ଗୁଣନୀୟକ କାହାକୁ କୁହାଯାଏ, ଗୁଣିତକ କାହାକୁ କୁହାଯାଏ। ତ ଗରିଷ୍ଠ ମାନେ ହେଉଛି ବଡ଼, ଗରିଷ୍ଠ ମାନେ ବଡ଼, ସାଧାରଣ ହେଉଛି ଉପସ୍ଥିତ ଥିବା ସଂଖ୍ୟା, ଆଉ ଗୁଣିତକ ଗୁଣନୀୟକ ହେଉଛି ପ୍ରମୁଖ ସଂଖ୍ୟା। ଫାଷ୍ଟ ହେଲା 15। 15ର ଆମେ ଗୁଣନୀୟକ ଗୁଡ଼ା ଦେଖିବା, 1, 3, 5, 15 ହେଲା ଗୁଣନୀୟକ। ଆଉ ତାପରେ 10ର ଗୁଣନୀୟକ ତ ଦୁଇଟା ସଂଖ୍ୟା ମୁଁ ଦେଇଛି, 10 ଆଉ 15, ତାର ଗୁଣନୀୟକ ଆମେ ଦେଖିବା। 10ର ଗୁଣନୀୟକ 1, 2, 5, 10। 15ର ଗୁଣନୀୟକ 1, 3, 5, 15। ଆଉ 10 ଆଉ 15ର ସାଧାରଣ ଗୁଣନୀୟକ ହେଲା 1 ଆଉ 5। ସାଧାରଣ ହେଉଛି, ସାଧାରଣ ଗୁଣନୀୟକ ବାହାରିଗଲା, ଏଥିରେ ଯେଉଁଟା ଥିବ ଏଥିରେ ବି ସେଇଟା ଥିବ, ବାହାରିଗଲା। ତ ଗସାଗୁ ଆର କେତେ ହେବ? 5। ଆଥରେ ଗରିଷ୍ଠ ମାନେ ବଡ଼, ଗରିଷ୍ଠ ମାନେ ବଡ଼, ବଡ଼ ଯିଏ ହେଉଛି 5, 5 ବାହାରିଗଲା।